ଫ୍ରେଣ୍ଡସ୍, ଆପଣମାନଙ୍କୁ ଷ୍ଟଡି ୱିଥ୍ ରାଜେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନୂଆଖାଇ ବିଷୟରେ ପ୍ରବନ୍ଧ ଶିଖିବା। ଆସନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ପଏଣ୍ଟ ରହିଛି ଉପକ୍ରମ। ଲୋକମାନଙ୍କ ମନରେ ଭକ୍ତିଭାବ ଉଦ୍ରେକ ନିମନ୍ତେ ଆଦିମ କାଳରୁ ଓଡ଼ିଶାରେ ଅନେକ ପର୍ବପର୍ବାଣି ପାଳିତ ହୋଇ ଆସିଛି। ସେହି ପର୍ବଗୁଡ଼ିକ ମଧ୍ୟରୁ କେତେକ ଋତୁଭିତ୍ତିକ ଓ କେତେକ କୃଷିଭିତ୍ତିକ। କୃଷିଭିତ୍ତିକ ପର୍ବ ମଧ୍ୟରେ ନୂଆଖାଇ ପଶ୍ଚିମ ଓଡ଼ିଶାର ଏକ ପ୍ରଧାନ ପର୍ବ। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ନବାନ୍ନ ଭକ୍ଷଣ। ଅପରପକ୍ଷରେ ବନ୍ଧୁ ମିଳନ, ପଂକ୍ତି ଭୋଜନ, ଭେଟଘାଟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ସବକୁ ଆନନ୍ଦମୁଖର କରିଥାଏ। ଓଡ଼ିଶାର ଅନ୍ୟାନ୍ୟଠାରେ ଏହି ପର୍ବ ଭକ୍ତି ସହକାରେ ପାଳନ କରାଗଲେ ହେଁ, ପଶ୍ଚିମ ଓଡ଼ିଶାରେ ଜନସମାଜ ମଉଜ ମଜଲିସରେ ଦିନକୁ ଅତିବାହିତ କରନ୍ତି। ନେକ୍ସଟ ପଏଣ୍ଟ, ନୂଆଖାଇ ପର୍ବ ପାଳନର ସମୟ ଓ ଉଦ୍ଦେଶ୍ୟ। ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ନୂତନ ଭାବେ ଉତ୍ପାଦିତ ଶସ୍ୟକୁ ଦେବଦେବୀଙ୍କୁ ସମର୍ପଣ କରାଯିବା ପରେ ଶ୍ରଦ୍ଧାରେ ନିଜେ ଭକ୍ଷଣ କରିବା ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ। କୃଷିକୁ ସଂସାରରେ ସଭ୍ୟତାର ମୂଳ ଉତ୍ସ ରୂପେ ଧରି ନିଆଯାଇଥାଏ। କାରଣ ଓଡ଼ିଶା ହେଉଛି ଏକ କୃଷିପ୍ରଧାନ ରାଜ୍ୟ। ଏହାର ଅଧିକାଂଶ ବ୍ୟକ୍ତି କୃଷି ଉପରେ ନିର୍ଭର କରି ଚଳନ୍ତି। ରାଜ୍ୟରେ ବନ୍ୟା, ବାତ୍ୟା, ମରୁଡ଼ି ପଡ଼ୁଥିବା ସତ୍ତ୍ୱେ କୃଷକ ତୁଣ୍ଡ ଝାଳ ମୁଣ୍ଡରେ ମାରି ଶସ୍ୟ ଉତ୍ପାଦନ ପୂର୍ବକ ସମସ୍ତଙ୍କୁ ଆହାର ଯୋଗାଇଥାଏ। ସେ ପ୍ରଥମେ ଅମଳ କରି ଘରକୁ ଆଣିବା ପରେ ଦେବତାଙ୍କ ମୁଖରେ ଅର୍ପଣ କରି ନିଜେ ଭକ୍ଷଣ କରେ। ନୂତନ ଧାନ ଫସଲର ଆମଦାନୀ ଈଶ୍ୱରଙ୍କୁ ସମର୍ପଣ କରିବା ନିମନ୍ତେ ଜନମାନସରେ ଏହା ନୂଆଖାଇ ପର୍ବରେ ରୂପାନ୍ତରିତ ହୋଇଛି। ସେଥିପାଇଁ ନୂଆଖାଇ ଏକ କୃଷିଭିତ୍ତିକ ଗଣପର୍ବ ଭାବେ ସର୍ବଜନ ବିଦିତ। ରାଜ୍ୟର ପ୍ରତ୍ୟେକ ଅଞ୍ଚଳରେ ଏହି ପର୍ବ ପାଳନ କରାଯାଉଥିଲେ ହେଁ, ପଶ୍ଚିମ ଓଡ଼ିଶାରେ ଉକ୍ତ ପର୍ବ ପାଳନର ସ୍ୱତନ୍ତ୍ରତା ରହିଛି। ଏପରିକି ସମ୍ବଲପୁରରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ନୂତନ ଶସ୍ୟରୁ ଉତ୍ପନ୍ନ ଅନ୍ନକୁ ସମର୍ପଣ କରାଯାଇ ପରିବାରବର୍ଗ ଏକତ୍ର ବସି ପ୍ରସାଦ ଭୋଜନ କରନ୍ତି। ସମଲେଶ୍ୱରୀଙ୍କ ନବାନ୍ନ ଭୋଗ ଅର୍ପଣ ସମୟରେ ଭକ୍ତ ସମାବେଶର ଦୃଶ୍ୟ ଅବର୍ଣ୍ଣନୀୟ। ବନ୍ଧୁମିଳନ, ପଂକ୍ତି ଭୋଜନ, ପ୍ରସାଦ ସେବନ, ଭେଟଘାଟ, ନବାନ୍ନ ଭକ୍ଷଣ ସହିତ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ଉତ୍ସବକୁ ଆନନ୍ଦମୁଖର କରିଥାଏ। ନେକ୍ସଟ ପଏଣ୍ଟ, ପର୍ବ ପ୍ରସ୍ତୁତି ଓ ବିଧିବିଧାନ। ଆଲୋଚନାର ପ୍ରସଙ୍ଗ ଦୃଷ୍ଟିରୁ ନୂଆଖାଇ ପର୍ବର ପ୍ରସ୍ତୁତ ଓ ବିଧିବିଧାନ ବ୍ୟବସ୍ଥାକୁ କେତୋଟି ପର୍ଯ୍ୟାୟଭୁକ୍ତ କରାଯାଇଥାଏ। ପ୍ରଥମେ ପର୍ବ ପାଳନର ଅବ୍ୟବହିତ ପୂର୍ବରୁ ମୁଖିଆଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଦେବ ମନ୍ଦିରରେ ପ୍ରସ୍ତୁତି ନିମନ୍ତେ ଆଲୋଚନା ସଭା ବସେ। ସେଠାରେ ପୁଙ୍ଖାନୁପୁଙ୍ଖ ଆଲୋଚନାକ୍ରମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଏ। ଦ୍ୱିତୀୟରେ ଲଗ୍ନ ଦେଖାଯାଇ ଦିନ, ବାର, ତିଥି ନିର୍ଘଣ୍ଟ କରାଯାଇ ଗଣମାଧ୍ୟମରେ ପ୍ରଚାର କରାଯାଏ। ତୃତୀୟରେ ନୂଆଖାଇ ଏକ ମିଳନ ପର୍ବ ହେତୁ ଡକାହକା ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଏ। ଏଣୁ ବିଦେଶରେ ରହୁଥିବା ବନ୍ଧୁବାନ୍ଧବମାନେ ଏହି ପର୍ବ ଅବସରରେ ଘରକୁ ଆସନ୍ତି। ପ୍ରତ୍ୟେକ ଘରେ କୁଣିଆମାନଙ୍କର ସମାଗମ ହୋଇଥାଏ। ଚତୁର୍ଥରେ ଘରେ ଘରେ ନୂଆଖାଇର ପ୍ରସ୍ତୁତ ପର୍ବ କରାଯାଏ। ପଞ୍ଚମରେ ପର୍ବ ଉପଲକ୍ଷେ ଘରର ମୁଖିଆ ବ୍ୟକ୍ତି ହାଟ ସଉଦା କରନ୍ତି। ଏପରିକି ବେଶ ପୋଷାକ, ଅତ୍ୟାବଶ୍ୟକୀୟ ପଦାର୍ଥ କ୍ରୟ ନିମନ୍ତେ ବ୍ୟକ୍ତିବିଶେଷ ସହରାଭିମୁଖୀ ହୋଇଥାନ୍ତି। ଷଷ୍ଠରେ ନୂଆଖାଇ ସଂଗ୍ରହ ନୂଆ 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 ଧାନ ସଂଗ୍ରହ ହେଉଛି ଏହି ପର୍ବର ଗୁରୁତ୍ୱପୂର୍ଣ୍ଣ ବିଷୟ। ଠାକୁରଙ୍କୁ ଭୋଗ ଲାଗିବା ନିମନ୍ତେ ନୂଆ ଧାନ ସଂଗ୍ରହ କରି ସେଥିରୁ ଚୂଡ଼ା ଓ ଚାଉଳ ଇତ୍ୟାଦି ବାହାର କରନ୍ତି। ସପ୍ତମରେ ନୂଆ ଧାନରୁ ଚୂଡ଼ା ସଂଗ୍ରହ ଓ ଧାନରୁ ଚାଉଳ ସଂଗ୍ରହ କରି କର୍ମକୁ ବାଲିପକା ପର୍ବ କୁହାଯାଏ। ସେହି ଚାଉଳରୁ ଠାକୁରଙ୍କ ନିର୍ମିତ ଖିରି, ପିଠା ପ୍ରସ୍ତୁତ କରାଯାଏ। ଅଷ୍ଟମରେ ଲଗ୍ନ ଅନୁଯାୟୀ ଠାକୁରଙ୍କୁ ନୂତନ ଧାନରୁ ପ୍ରସ୍ତୁତ ଖାଦ୍ୟ ନୈବେଦ୍ୟ ଆକାରରେ ଅର୍ପଣ କରାଯାଏ। ନବମରେ ବନ୍ଧୁ ମିଳନ ଓ ଭେଟଘାଟ ପର୍ବର ମୁଖ୍ୟ ଆକର୍ଷଣ। ଏହାକୁ ଜୁହାର ପର୍ବ କୁହାଯାଏ। ଦଶମରେ ଦଶମ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଚିତ୍ତ ବିନୋଦନ ନିମନ୍ତେ ଉଦ୍ଦିଷ୍ଟ। ଲୋକମାନେ ସେଦିନ ଆମୋଦ ପ୍ରମୋଦରେ ଦିନ କାଟନ୍ତି। ଲାଷ୍ଟ ପଏଣ୍ଟ, ଉପସଂହାର। ମାନବବାଦର ପ୍ରସାର ନିମନ୍ତେ ଏହି ପର୍ବର ଭୂମିକା ଯଥେଷ୍ଟ ବେଶୀ। ସାମାଜିକ ଐକ୍ୟବଦ୍ଧ ଓ ଶାନ୍ତି ପ୍ରଦାନ ନୂଆଖାଇ ପର୍ବର ମୁଖ୍ୟ ଉଦ୍ଦେଶ୍ୟ। ତତ୍ତ୍ୱବିଧାନ ମଧ୍ୟରେ ପାଳିତ ପର୍ବଟି ଅନ୍ୟ ପର୍ବ ତୁଳନାରେ ଭିନ୍ନ ଅଟେ। ସମସ୍ତେ ନିଜ ନିଜର ଭେଦଭାବ ଭୁଲି ସୁଖର ସ୍ୱପ୍ନରେ ବିଭୋର ହୁଅନ୍ତି। ଏହି ପର୍ବକୁ ଶ୍ରଦ୍ଧା ସହକାରେ ଆବାଳ ବୃଦ୍ଧ ବନିତା ପାଳନ କରିଥାନ୍ତି। ଚାଷୀ ଏହି ଦିନଟି ପରିବାରର ସଦସ୍ୟ ଓ ବନ୍ଧୁବାନ୍ଧବଙ୍କ ମେଳରେ ସୁଖରେ କଟାଇ ଦିଏ। ପରବର୍ତ୍ତୀ ସମୟରେ ସେ ତାର ଚାଷ ଧନ୍ଦାରେ ନିଜକୁ ନିୟୋଜିତ କରାଇଥାଏ। ପଶ୍ଚିମ ଓଡ଼ିଶାରେ ଏହି ପର୍ବ ଶ୍ରଦ୍ଧା ସହକାରେ ପାଳନ କରାଗଲେ ହେଁ, ଓଡ଼ିଶାର ସର୍ବତ୍ର ଏହା ପାଳନୀୟ, ଏଥିରେ ଦ୍ୱିଧା ମତର କାରଣ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।